ଆଜି ଭୁବନେଶ୍ୱରରେ ନୁହେଁ, ସାରା ଭାରତବର୍ଷରେ ଇଏ କାର୍ଯ୍ୟକ୍ରମ ଚାଲିଛି। ସଦସ୍ୟତା ଅଭିଯାନ ଭାରତୀୟ ଜନତା ପାର୍ଟିରେ କେମିତି କାର୍ଯ୍ୟକର୍ତ୍ତା ଆହୁରି ବଢ଼ିବେ, ମିଶିବେ, ସଦସ୍ୟ ହେବେ, ନୂଆ ନୂଆ ଲୋକ କେମିତି ଆମର ଯୋଡ଼ି ହେବେ, ଏ ଭଳିଆ କାର୍ଯ୍ୟକ୍ରମ ଚାଲିଛି। ଆଜି 32 ନମ୍ବର ୱାର୍ଡ଼ରେ ଝାରପଡ଼ା ଗ୍ରାମରେ ଆମେ ଆଜି ଏ ବୈଠକ କରିଥିଲୁ। ଏବେ ସଦସ୍ୟତା ଅଭିଯାନ ଉପରେ ବହୁତ ଗୁଡ଼ିଏ ମାଆ ଭଉଣୀମାନେ ଏବଂ ଯୁବ ନେତୃତ୍ୱ ଆଜି ଯୋଡ଼ି ହେଇଛନ୍ତି। ପାଖାପାଖି ଏଠି ତ ଯାହା ଜଣାପଡ଼ୁଛି 500 ପାଖାପାଖି ସଂଖ୍ୟା ଆଜି ଅଛନ୍ତି। ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟ ବନିଲେ ଏବଂ ତା ସହିତ ଆମର ଯୁବ ନେତୃତ୍ୱ ଏବଂ ଆମର ଯେଉଁମାନେ ଅଛନ୍ତି ମହିଳା ନେତୃତ୍ୱ ଅଛନ୍ତି ସେମାନେ ପରମୁହୂର୍ତ୍ତରେ ଘରକୁ ଘର ଯାଇକି ଆମ ଅଞ୍ଚଳରେ ଏହି ସଦସ୍ୟତା କାର୍ଯ୍ୟକ୍ରମରେ ଯୋଡ଼ି ହେବେ, ନୂଆ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବେ। ଏଭଳିଆ ଭାବରେ ଆମେ କାର୍ଯ୍ୟକ୍ରମ ନେଇଛୁ। ଭୁବନେଶ୍ୱରରେ ଆଜିକା ସୁଦ୍ଧା ଆମେ ପାଖାପାଖି 60,000ରୁ ଊର୍ଦ୍ଧ୍ୱ ମେମ୍ବରସିପ୍ କରିସାରିଲୁଣୁ। ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଛି ନିଶ୍ଚିତ ରୂପେ ଆମେ ସେ ଟାର୍ଗେଟ୍ରେ ପହଞ୍ଚିବୁ। ଓଡ଼ିଶାରେ 1 କୋଟି ଅଛି ଏବଂ ଭୁବନେଶ୍ୱରରେ ଆମେ 2 ଲକ୍ଷରୁ ଊର୍ଦ୍ଧ୍ୱ ଦାୟିତ୍ୱ ଦିଆଯାଇଛି, ଆମେ ସେଗୁଡ଼ାକ ବି ପୂରଣ କରିନେବୁ। ଆହୁରି ସମୟ ଅଛି ଆମ ପାଖରେ। ଏଇଭଳି ଭାବରେ ଆମେ ପୁରା ଜୋରଦାର ଆମେ ଲାଗିଛୁ ଆମର ସଦସ୍ୟତାକୁ ବଢ଼େଇବା ପାଇଁ, ଦଳକୁ ମଜବୁତ କରିବୁ, ସଂଗଠିତ କରିବୁ। ପରମୁହୂର୍ତ୍ତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ଭାରତୀୟ ଜନତା ପାର୍ଟି ସାରା ବିଶ୍ୱର 1 ନମ୍ବର ମାନ୍ୟତା ପ୍ରାପ୍ତ ଦଳ ଏବଂ ଓଡ଼ିଶାରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଚାଲିଛି ଏବଂ ତା'ର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆମର ସଂଗଠନକୁ ଯେତେ ଦୃଢ଼ୀଭୂତ କରିବୁ, ଯେତେ ସଂଗଠିତ କରିବୁ, ସେ ସୁଶାସନ ଶେଷ ପିଢ଼ି ଯେଉଁମାନେ ଶେଷ ପାହାଚରେ ଥିବେ ବା ଶେଷ ଧାଡ଼ିରେ ଯେଉଁମାନେ ଥିବେ ଗରିବ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ସୁଶାସନ ପହଞ୍ଚିବ ସେଭଳିଆ ବ୍ୟବସ୍ଥା ଆଗାମୀ ଦିନରେ ତିଆରି ହେବ ବୋଲିକି ଆମର ଯୋଜନା ଚାଲିଛି। ଏ ଯୋଜନା ନିଶ୍ଚିତ ରୂପେ ଆମେ ଆଶା ରଖିଛୁ ସଫଳ ହେବ। ଆମେ ତ ଉପର ସ୍ତରରେ କାର୍ଯ୍ୟ କରୁଛୁ, ତଳ ସ୍ତରରେ ଲୋକଙ୍କୁ ଆମେ ଯୋଡ଼ୁଛୁ, ସମସ୍ତେ ଆମେ ଏକ ହେଲେ ନିଶ୍ଚିତ ରୂପେ ଏ ଡବଲ ଇଞ୍ଜିନର ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।